ଆପଣ ମାନେ ଜାଣି ଖୁସି ହେବେ ଯେ ଦମନ ସର୍ବଭାରତୀୟ ସ୍ତରରେ ଲୋକ ତାକୁ ପ୍ରଶଂସା କରୁଛନ୍ତି। ଆମ ଓଡ଼ିଆ ସିନେମା ଦିନ ଥିଲା ଆପଣମାନଙ୍କୁ କଷ୍ଟ ଲାଗୁଥିଲା, ଯେତେବେଳେ ଓଡ଼ିଆ ସିନେମାର ଅନ୍ଧକାର ଯୁଗ ଚାଲିଥିଲା, ଓଡ଼ିଆ ସିନେମାକୁ ଆପଣ ଆଦର କରିପାରୁନଥିଲେ, ଏବଂ ସେଇ ଦର୍ଶକମାନେ ଆଜି ଅଛନ୍ତି ଏବଂ ଖୁସି ହେଉଛନ୍ତି। ଏବଂ ସବୁ ବର୍ଗର ଲୋକ ମାନେ 6 ରୁ 60 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ଲୋକ ଯାଉଛନ୍ତି ଦମନ ଦେଖିବାକୁ, ଏବଂ ସର୍ବଭାରତରେ ସବୁ ସବୁ ପ୍ରାନ୍ତୀୟ ଭାଷାରେ ଲୋକ ନ ବୁଝିପାରୁଥିଲେ ବି ଯାଉଛନ୍ତି ଦମନ ଦେଖିବାକୁ। ଇଏ ହେଉଛି ଆମ ପାଇଁ ଗୋଟେ ଗର୍ବର କଥା। ଓଡ଼ିଆ ସିନେମା ପରିବାରର ଜଣେ ସଦସ୍ୟ ହିସାବରେ ମୁଁ କହିବି, ଇଏ ମୋ ପାଇଁ ବହୁତ ବଡ଼ ଗର୍ବର କଥା। ଏବଂ ଆହୁରି ଗର୍ବର କଥା ଯେ ଏହା ହିନ୍ଦୀ ଭାଷାରେ ଡବିଂ ହେଉଛି ଏବଂ ସର୍ବଭାରତରେ ଇଏ ରିଲିଜ୍ ହେବ। ତେଣୁ ମୁଁ ୱିସ୍ କରୁଛି ଦମନକୁ ଏବଂ ଦମନ ଟିମ୍କୁ ଯେ ଯେଉଁ 2 ବର୍ଷର ଯେଉଁ କଷ୍ଟ ନିଷ୍ଠା ପରିଶ୍ରମ ଯାହା କରିଛନ୍ତି ସେ ସିନେମା ପାଇଁ, ତା ରେଜଲ୍ଟ ଆଜି ଦେଖାଯାଇଛି। ଏବଂ ଜଗନ୍ନାଥଙ୍କୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଦମନ ନିଶ୍ଚିତ ଭାବରେ ସାରା ଭାରତରେ ଗୋଟିଏ ସୁପରହିଟ୍ ସିନେମାର ମର୍ଯ୍ୟାଦା ପାଉ ଏବଂ ଓଡ଼ିଆ ସିନେମା ତା'ର ଯେଉଁ ପୂର୍ବ ଗୌରବ ଫେରିପାଉ। ଧନ୍ୟବାଦ।